ଖାଇଗଲେ ଡାଲି, ଲୋକଙ୍କୁ ଦେବା ବଦଳରେ ଭୂତ ଖାଇଗଲା ଡାଲି, ଆଉ ଦେଖି ନ ଦେଖିଲା ଭଳି ରହିଗଲା ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ପ୍ରଶାସନ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଗୋଟିଏ ପଟେ ପିଡିଏସ୍ ସାମଗ୍ରୀ ହରିଲୁଟ ଚାଲିଛି, ଅନ୍ୟପଟେ ଲୁଟେରାକୁ ସୁରକ୍ଷା ଦେବାରେ ଲାଗିଛନ୍ତି ଯୋଗାଣ ବିଭାଗ ଅଧିକାରୀ ଓ ଲୋକ ପ୍ରତିନିଧି। ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଡାଲି ହରିଲୁଟ ନେଇ ବ୍ଲକ ଅଫିସ ଆଗରେ ଧାରଣାରେ ବସିଛି ବିଜେପି, ସେପଟେ କିନ୍ତୁ ବେଫିକର ବ୍ଲକ ପ୍ରଶାସନ। ପ୍ରଶାସନିକ ଅଧିକାରୀଙ୍କ ନିରବତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ନେତା ଅମର ନାୟକ କହିଛନ୍ତି ସବୁଠି ଲୋକଙ୍କୁ ଡାଲି ମିଳୁଥିବା ବେଳେ ବଡ଼ଚଣାବାସୀଙ୍କୁ କ'ଣ ପାଇଁ ଏଥିରୁ ବଞ୍ଚିତ କରାଯାଉଛି। ବଡ଼ଚଣାରେ 49,672 କାର୍ଡଧାରୀଙ୍କୁ ଡାଲି ମିଳିବ ବୋଲି ମାନେ ଘୋଷଣା କରାଯାଇଛି, କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟର ବିଭିନ୍ନ ଜାଗାରେ ଡାଲି ବଣ୍ଟା ସରିଛି। ଆମେ ବଡ଼ଚଣାରେ ଜିଲ୍ଲାର 10 ବ୍ଲକରୁ 6 ବ୍ଲକ ପାଇସାରିଲେଣି, ବଡ଼ଚଣା ବ୍ଲକ ଏପର୍ଯ୍ୟନ୍ତ ସେଥିରୁ ବାଦ ପଡ଼ିଛି। ମୋର ସନ୍ଦେହ ହେଉଛି କିଛି ପ୍ରଭାବଶାଳୀ ନେତାଙ୍କ ଚକ୍ରାନ୍ତରେ ବଡ଼ଚଣାକୁ ଅଣଦେଖା କରାଯାଉଛି। ମାତ୍ର 60 କିଲୋମିଟର ଦୂରରେ ଥିବା ଗୋଡ଼ାଉନକୁ ଆଗ ନ ଦେଇକରି ଏବଂ ସବୁଠାରୁ ବଡ଼ ବ୍ଲକର ସର୍ବାଧିକ ହିତାଧିକାରୀ ଥିବା କାର୍ଡଧାରୀଙ୍କୁ ଆଗ ନ ଦେଇକରି ଆମକୁ ଜାଣିଶୁଣି 10-15 ଦିନ ଡେରି କରାଗଲାଣି ଦେବା ପାଇଁ। ଏଥିରେ ଜିଲ୍ଲା ପ୍ରଶାସନର ଷଡ଼ଯନ୍ତ୍ର ଲାଗୁଛି, ଯୋଗାଣ ବିଭାଗର ଷଡ଼ଯନ୍ତ୍ର ଲାଗୁଛି। ମୋତେ ଲାଗୁଛି ବଡ଼ଚଣାବାସୀଙ୍କୁ ସୁଚିନ୍ତିତ ଯୋଜନା ମୁତାବକ ଅଣଦେଖା କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। କିରୋସିନ ପିଇଗଲେ, ଚାଉଳ ଖାଇଗଲେ, ଆଉ ଡାଲି ବି ଲୁଟି ନେଲେ। କରୋନା ମହାମାରୀ ସମୟରେ ପିଡିଏସ୍ ସାମଗ୍ରୀର ହରିଲୁଟ ହେଲା, ଓଜନରେ କମ୍ ଡିଲରମାନଙ୍କ ମନମାନି। ଯାଜପୁରର 3 ଷ୍ଟକ୍ ପଏଣ୍ଟ, ବିଞ୍ଝାରପୁର ସ୍ଥିତ ସୟଦପୁର, କୋରେଇ ବ୍ଲକର ପାଣିକୋଇଲି ଓ ବଡ଼ଚଣା ବ୍ଲକର ଧାନ ମଣ୍ଡଳକୁ ଭୁବନେଶ୍ୱର ମଞ୍ଚେଶ୍ୱରରୁ ଖାଦ୍ୟ ସାମଗ୍ରୀ ଆସୁଛି, କିନ୍ତୁ 2 ଷ୍ଟକ୍ ପଏଣ୍ଟରୁ ଡାଲି ଅନ୍ୟ ବ୍ଲକମାନଙ୍କରେ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମଞ୍ଚେଶ୍ୱରରୁ ମାତ୍ର 60 କିଲୋମିଟର ଦୂରରେ ଥିବା ଧାନ ମଣ୍ଡଳରେ କିପରି ଡାଲି ପହଞ୍ଚି ପାରିଲା ନାହିଁ, ତା ଉପରେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।